ଆସିବ କୁଆଁ କୁଆଁ କାନ୍ଦ, ଘରକୁ ଆସିବ ନୂଆ ଅତିଥି। ଆପଣ ଭାବୁଥିବେ ଆମେ କାହା କଥା କହୁଛୁ। ଦର୍ଶକ ବନ୍ଧୁ, ପୁଣି ଥରେ ମା ହେବାକୁ ଯାଉଛନ୍ତି ସବୁଠୁ ଚର୍ଚ୍ଚିତ ସେଲିବ୍ରିଟି କପଲ। ଦ୍ୱିତୀୟ ଥର ପ୍ୟାରେଣ୍ଟସ୍ ହେବାକୁ ଯାଉଛନ୍ତି ବିରୁସ୍କା। ଏଥର ଜାଣିପାରିଲେ ଆମେ କାହା କଥା କହୁଛୁ। ଆମେ କହୁଛୁ ଷ୍ଟାର କ୍ରିକେଟର ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ କଥା। ଦ୍ୱିତୀୟବାର ଗର୍ଭବତୀ ଅଛନ୍ତି ଅନୁଷ୍କା, ତେବେ ଖବରକୁ ନେଇ ଏ ଯାଏ କନଫର୍ମେସନ ଦେଇନାହାନ୍ତି ବିରାଟ ଏବଂ ଅନୁଷ୍କା। ଏହି ଖବର ଶୁଣି ଫ୍ୟାନମାନେ ଖୁବ୍ ଏକ୍ସାଇଟେଡ୍। କହିବାକୁ ଗଲେ ବିରାଟ ଅନୁଷ୍କା ଇଣ୍ଡଷ୍ଟ୍ରିର ସବୁଠାରୁ ପପୁଲାର କପଲ। ତେବେ ୱିକେଣ୍ଡରେ ସେଲିବ୍ରିଟି କପଲଙ୍କର ପ୍ରେଗନେନ୍ସି ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଅନୁଷ୍କା ଶର୍ମା କୁଆଡ଼େ 3-4 ମାସର ଗର୍ଭବତୀ ଅଛନ୍ତି। ତେବେ ଏହି ଖୁସି ଖବର ସେମାନେ ଫ୍ୟାନମାନଙ୍କ ସହ ଖୁବ୍ ଶୀଘ୍ର ସେୟାର କରିବେ ବୋଲି କୁହାଯାଉଛି। ଦୀର୍ଘ ଦିନ ହେଲା ଅନୁଷ୍କାଙ୍କୁ କୌଣସି ଇଭେଣ୍ଟରେ ଦେଖିବାକୁ ମିଳୁନି। ବୋଧେ ସେ ପ୍ରେଗନେଣ୍ଟ ଥିବାରୁ ଗହଳି ସ୍ଥାନକୁ ଯାଉନଥିବା କୁହାଯାଉଛି, କାରଣ ଅନୁଷ୍କା ବିରାଟ କୋହଲିଙ୍କ କୌଣସି ମ୍ୟାଚ୍ରେ ଏବେ ଯୋଗ ଦେଉନାହାନ୍ତି। ତେବେ ବିରାଟ ମଧ୍ୟ ଏବେ ସବୁ ମ୍ୟାଚ୍ରେ ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି। ଆଗକୁ ବିଶ୍ୱକପ୍ ଥିବାରୁ ସେ ମ୍ୟାଚ୍ରେ 100% ଦେଉଛନ୍ତି। ଲାଗୁଛି ଯେମିତି କୋହଲି ଏବେ ଭାରି ଖୁସି। ନିକଟରେ ନିଜ ଘରେ କୋହଲି ଏବଂ ଅନୁଷ୍କା ଗଣପତି ବାପାଙ୍କ ପୂଜା କରିଥିଲେ, ଆଉ ଶାଢ଼ୀରେ ଅନୁଷ୍କାଙ୍କ ଲୁକ୍ ଥିଲା ଖୁବ୍ ସୁନ୍ଦର, ସିମ୍ପଲ ଏବଂ ଗର୍ଜିୟସ୍। ଦୁହିଁଙ୍କ ଯୋଡ଼ି ମଧ୍ୟ କମାଲ ଲାଗୁଥିଲା। ତେବେ ଅନ୍ୟ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଷ୍ଟାର କପଲଙ୍କୁ ମୁମ୍ବାଇରେ ଏକ ମ୍ୟାଟର୍ନିଟି କ୍ଲିନିକରେ ଦେଖିବାକୁ ମିଳିଥିଲା। ଏହି ଖବର ମିଡିଆରେ ପ୍ରକାଶ ନ କରିବାକୁ ସେ ଅନୁରୋଧ ମଧ୍ୟ କରିଥିଲେ। ଖୁବ୍ ଶୀଘ୍ର ସେମାନେ ହିଁ ଅଫିସିଆଲି ଆନାଉନ୍ସ କରିବେ ବୋଲି କହିଛନ୍ତି। ସୂଚନା ଥାଉ କି 2017 ମସିହାରେ ଅନୁଷ୍କା ବିରାଟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହର 3 ବର୍ଷ ପରେ ଅର୍ଥାତ୍ 2021ରେ ଅନୁଷ୍କା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଜନ୍ମରୁ ଏବେ ଯାଏ ଦୁଇ ଜଣ ନିଜ ଝିଅ ଭାମିକାକୁ ଲାଇମ୍ଲାଇଟ୍ରୁ ଦୂରରେ ରଖିଛନ୍ତି। ଏବେ ବି ସେକେଣ୍ଡ ଚାଇଲ୍ଡ କଥା କନଫର୍ମ କରିନାହାନ୍ତି। ତେବେ ୱାର୍କ ଫ୍ରଣ୍ଟ କଥା କହିବାକୁ ଗଲେ ଅନୁଷ୍କା ତାଙ୍କର ପରବର୍ତ୍ତୀ ମୁଭି ଚକ୍ଦା ଏକ୍ସପ୍ରେସ୍ର ସୁଟିଂ ସାରିଦେଇଛନ୍ତି। ଏହି ଫିଲ୍ମରେ ସେ ପୂର୍ବତନ ଭାରତୀୟ କ୍ରିକେଟର ଝୁଲନ ଗୋସ୍ୱାମୀଙ୍କ ବାୟୋପିକ୍ରେ ନଜର ଆସିବେ। ତେବେ ପ୍ରେଗନେନ୍ସି ଖବରକୁ ନେଇ ବିରାଟ ଏବଂ ଅନୁଷ୍କା ଅଫିସିଆଲି ଆନାଉନ୍ସମେଣ୍ଟ କଲେ ଜଣାପଡ଼ିବ ଯେ ଏହି ଖବର ସତ କି ମିଛ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।